ଏବେ ଯଦି ଆପଣ ମୋର ହ୍ୱାଟ୍ସଆପ୍ ଏବାଉଟ୍କୁ ଯାଇ ଦେଖିବେ, ସେଠାରେ ମୁଁ ଲେଖିଛି "ଅନଏଭେଲେବୁଲ୍ ଫ୍ରମ୍ ଡିସେମ୍ବର 31"। କାହିଁକି ନା ମୋତେ ଭଲ ଭାବରେ ଜଣାଅଛି, ମୁଁ ଯଦି ମୋର ଟାଇମ୍କୁ ନ ଅଟକାଏ, ମୁଁ ସମସ୍ତଙ୍କୁ ଏଲାଓ ମାରିବି କି ସେମାନେ ସବୁବେଳେ ମୋତେ ମେସେଜ କରିବେ, କଲ୍ କରିବେ ଏବଂ ଡାକିପାରିବେ। ଯେଉଁ ଜିନିଷ ମୋତେ 6 ମାସରେ ମିଳିବ, ତାକୁ ପାଇବା ପାଇଁ ମୋତେ ବହୁତ ବର୍ଷ ଲାଗିପାରେ। ଜୀବନ ବହୁତ ଛୋଟ ଜିନିଷ, ଏହା ତ ଆପଣଙ୍କୁ ଜଣାଅଛି। ଏହାଠାରୁ ବଡ଼ କଥା, ଛୋଟ ଜୀବନରେ ବହୁତ ବର୍ଷ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମୁଁ ଏହା ମାନୁଛି କି ଏହି ଦୁନିଆରେ ସବୁଠାରୁ ମୂଲ୍ୟବାନ ଜିନିଷ ସେଇଟା। ଏଇ କିଛି ବର୍ଷ ଟାଇମକୁ ସୁରକ୍ଷା ଦେବା ମାନେ ନିଜର ବଳ, ନିଜର ଜୀବନ ଶକ୍ତିକୁ ସୁରକ୍ଷା ଦେବା। ଏବଂ ଆପଣ ଜୀବନ ଶକ୍ତିକୁ ବାଣ୍ଟିକି ଏଠାରେ ସେଠାରେ ଦେଖୁଛ, ସେଇଥିପାଇଁ ଆପଣ ଜୀବନରେ କିଛି ବଡ଼ କରିପାରିବ ନାହିଁ। ଆପଣମାନେ ଯେତେ ଅଧିକ ନିଜ ଜୀବନକୁ ଲୋକମାନଙ୍କ ଆଗରେ ରଖିବ, ସେତିକି ଅଧିକ ସୁଯୋଗ କମ୍ ହୋଇଯାଏ ନିଜ ଜୀବନରେ କିଛି ବଡ଼ ହାସିଲ କରିବା ପାଇଁ। ସବୁ ମଣିଷ ଯିଏ ନିଜକୁ ଏ ଦୁନିଆରୁ କିଛି ସମୟ ପାଇଁ କାଟି ଦେଇଛନ୍ତି, ତାହେଲେ ଯାଇକି ତାର ଜୀବନରେ କିଛି ଅଲଗା ହେବ। ବହୁତ ଏମିତି ଉଦାହରଣ ଅଛି, ରାଇଟ୍ ବ୍ରଦର, ଯିଏକି ଏରୋପ୍ଲେନ୍ ବନାଇଥିଲେ। ଏମିତି ବହୁତ ସକ୍ସେସ୍ ମଣିଷ ଅଛନ୍ତି। କ'ଣ ଏଇଟା ସମ୍ଭବ, କିଛି ମାସରେ ନିଜ ଜୀବନରେ ବହୁତ ବଡ଼ ଚେଞ୍ଜ ହୋଇଯିବ, ଯେମିତିକି ଲୋକମାନେ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ? ହଁ, ଏଇଟା ସମ୍ଭବ। ଦୁନିଆ ଠାରୁ ଅଲଗା ହୋଇ ନିଜକୁ ଭଲ ମଣିଷ ବନେଇବା ପାଇଁ କିଛି ପ୍ରୋସେସ୍ ଅଛି, ଯୋଉଟାକି ପାଞ୍ଚ ପ୍ରକାର। ଏହାକୁ ବହୁତ ଭିତରୁ ବୁଝିବା ଓ ଭଲ ଭାବରେ ବୁଝିବା। ଯଦି ଆପଣ ପାଞ୍ଚ ପ୍ରକାରରୁ ଗୋଟେ ପ୍ରକାର ଦେଖୁନାହାନ୍ତି, ତାହେଲେ ଆପଣ ନିଜକୁ ଯେତିକି ବଦଳାଇବା ପାଇଁ ଚାହୁଁଛନ୍ତି, ସେତିକି ବଦଳାଇ ପାରିବେ ନାହିଁ ଏବଂ ଏହାର ପଶ୍ଚାତାପ ଆପଣଙ୍କୁ ହୋଇପାରେ। ଖ୍ରୀଷ୍ଟିଆନୋ ରୋନାଲ୍ଡୋ କହୁଥିଲେ କେତେବେଳେ ବି ନିଜର ପରିଶ୍ରମ, ସକ୍ସେସ୍ ସୋସିଆଲ ମିଡ଼ିଆରେ ପୋଷ୍ଟ ନ କରିବା ପାଇଁ। କେବଳ ମଜାକ ଭିଡ଼ିଓ ପୋଷ୍ଟ କର, ଯେମିତିକି ଲୋକମାନେ ଭାବିବେ କି କେବଳ ଆପଣ ଟାଇମ୍ ପାସ୍ କରୁଛନ୍ତି। କାହିଁକି ନା ଲୋକମାନେ ଆପଣଙ୍କ ସକ୍ସେସକୁ ଘୃଣା କରନ୍ତି। ଲୋକମାନଙ୍କୁ ନିଜ ଖୁସି ଅପେକ୍ଷା ଅନ୍ୟ ଜଣଙ୍କ ସକ୍ସେସକୁ ରାଗ ଲାଗେ। ଯେତେବେଳେ କି ନିଜର ଜୀବନରେ ସେମାନେ କିଛି ବି କରିପାରନ୍ତି ନାହିଁ, ତାହା ସେମାନଙ୍କୁ ଫରକ ପଡ଼େ ନାହିଁ। ସେମାନେ କେବଳ ଗୋଟିଏ କଥାକୁ ଧ୍ୟାନ ଦେବେ, ଆଉ କିଏ ନିଜ ଜୀବନରେ କିଛି କରୁନାହାନ୍ତି ତ ଜଳନ୍ତି। ଲୋକମାନେ ନିଜକୁ ଅନ୍ୟ ଲୋକଙ୍କ ଉପରେ ରଖିବାକୁ ଚାହୁଁଛନ୍ତି ସବୁ କ୍ଷେତ୍ରରେ ଏବଂ ଯିଏ ତାଠାରୁ ଆଗକୁ ରହିବା ପାଇଁ ଚେଷ୍ଟା କରିଛି, ତାକୁ ଦେଖି ଘୃଣା କରିବା ଷ୍ଟାର୍ଟ ହୋଇଯାଏ। ସେଇଥିପାଇଁ ଆପଣ ନିଜର ଶବ୍ଦ, ପାଟିକୁ ଚେଞ୍ଜ କରିବ, ନିଜ ପାଟିକୁ କଣ୍ଟ୍ରୋଲକୁ ଆଣିବ। ଯେମିତିକି ନିଜର ଗୋଲ, ପ୍ଲାନ୍, ସକ୍ସେସକୁ କାହାକୁ ବି କୁହ ନାହିଁ। କିଏ ଯଦି କହିବ, "କ'ଣ କରୁଛ? ତମର କ'ଣ ପ୍ଲାନ୍ ଅଛି ଜୀବନରେ?" ଆପଣଙ୍କୁ କହିବାର ଅଛି କି କିଛି ଭଲ ନାହିଁ, ଏହି ପର୍ଯ୍ୟନ୍ତ ମୁଁ କିଛି ଭାବି ନାହିଁ। ଲୋକମାନେ ଆପଣଙ୍କ ଗୋଡ଼ ବହୁତ ଘିଚିବେ। ଆପଣଙ୍କୁ କେବଳ ନିଜର କଥାକୁ ନିଜ ପାଟି ପର୍ଯ୍ୟନ୍ତ ଆସିବା ପାଇଁ ଅଟକାଇବାକୁ ପଡ଼ିବ। ଆପଣ କ'ଣ କରିବ, କ'ଣ କରିବାକୁ ଯାଉଛ, ନିଜ ଜୀବନର ସବୁଠାରୁ ମୂଲ୍ୟବାନ ଜିନିଷକୁ ଲୁକାଇକି ରଖିବାକୁ ପଡ଼ିବ ଲୋକମାନଙ୍କ ଠାରୁ। ସ୍ପଟଲାଇଟ୍ ଇଫେକ୍ଟ, ଏହାଦ୍ୱାରା ଆମକୁ ଲାଗେ କି ଲୋକମାନେ ମୋତେ ଦେଖୁଛନ୍ତି। ଏହା ଭାବିକି ଆପଣ ଯେଉଁ ବି କାମ କରୁଛ ସେମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ, ସେଥିରେ ଆପଣ ଫେଲ୍ ହୋଇଯାଉଛ। ତ ଏଥିରେ ପଏଣ୍ଟ ଏଇଆ, ଆପଣ କ'ଣ ଭାବୁଛ ନିଜ ଜୀବନରେ, ନିଜ କାମକୁ ନେଇ, ଲୋକମାନେ କ'ଣ ଭାବୁଛନ୍ତି, ଏହା ଭାବ ନାହିଁ। ପ୍ରଥମ କଥା, ଲୋକମାନେ ତମ କଥା ସେତିକି ଭାବୁନାହାନ୍ତି ଯେତିକି ତମେ ଭାବୁଛ। ସମସ୍ତଙ୍କ ଜୀବନରେ ଏମିତି ବହୁତ ପ୍ରୋବ୍ଲେମ୍ ଅଛି। ଏବଂ ଅନ୍ୟଟି, ଆପଣ କିଛି ବଡ଼ କାମ କର, ଲୋକମାନଙ୍କ କଥାବାର୍ତ୍ତା, ଲୋକମାନେ ଆପଣଙ୍କ ବିଷୟରେ ଯାହା ଭାବୁଛନ୍ତି, ତାହା ବଦଳିଯିବ। ଦେଖ, ଏଇଟା ବହୁତ କଷ୍ଟକର ଡିସିସନ୍ ହୋଇପାରେ। ବହୁତ ଲୋକଙ୍କ ଠାରୁ ସମ୍ପର୍କ ଭାଙ୍ଗିବାକୁ ପଡ଼େ, କିନ୍ତୁ ଏହା ଏହି ପ୍ରୋସେସର କାମ ଅଟେ। କାହିଁକି ନା ଯିଏ ନିଜର ବନ୍ଧୁ, ତମକୁ ଛାଡ଼ି ସେ କୁଆଡ଼େ ବି ଯିବ ନାହିଁ। ଯିଏ ଆପଣଙ୍କୁ ଛାଡ଼ି ଯାଉଛି, ସେ ଆପଣଙ୍କ ବନ୍ଧୁ କେବେ ବି ହୋଇନଥିଲା। ଆପଣଙ୍କର ଜୀବନ କେବେ ଷ୍ଟାର୍ଟ କଲେ, ଆପଣ କେତେ ପରିଶ୍ରମ କଲେ, ଆପଣ କେତେ ଝାଳ ବାହାର କଲେ, ଆପଣଙ୍କର କ'ଣ ପ୍ଲାନ୍ ଅଛି, ଏହି ସବୁକୁ ଲୋକମାନଙ୍କୁ ନିଜ ସକ୍ସେସ୍ ଆଗରୁ ନ ଜଣାଇବାକୁ ପଡ଼ିବ। କାହିଁକି ନା ଲୋକମାନେ ଏହି କଥାକୁ ସେତେବେଳେ ଇଜ୍ଜତ ଦେବେ, ଯେତେବେଳେ ଆପଣ କିଛି ହାସଲ କରିବେ। ମନରେ ଲୋକମାନେ କେବଳ ତମର ସକ୍ସେସକୁ ହିଁ ଇଜ୍ଜତ ଦେବେ, ତମର ପରିଶ୍ରମକୁ ନାହିଁ। କାହିଁକି ନା ପରିଶ୍ରମ ସମସ୍ତେ କରୁଛନ୍ତି। ଥମସ୍ ଏଡିସନ୍ ହଜାରେ ଥର ଫେଲ୍ ହୋଇଥିଲେ। ଏହା ସେତେବେଳେ ଫେମସ୍ ହେଲେ, ଯେତେବେଳେ ସେମାନଙ୍କୁ ସକ୍ସେସ୍ ମିଳିଲା। ନିଜର ପ୍ଲାନ୍କୁ ଏମିତି ରଖ, ଯେମିତିକି ସେ ସୁନା ଭଣ୍ଡାର ଚାବିକାଠି। ଗୋଟେ କଥା ମନେ ରଖ, 100 ଫେଲ୍କୁ ଲୁକାଇବାକୁ ହେଲେ ଗୋଟିଏ ସକ୍ସେସ୍ ଦରକାର। ଯେତେବେଳେ ଏହା ଆପଣ ଜାଣିପାରିବେ, ତାହେଲେ ଆପଣ ରେଡ଼ି ଅଛନ୍ତି ନିଜକୁ ବଦଳାଇବା ପାଇଁ। ଏହି ପ୍ରୋସେସରେ ଆପଣ କ'ଣ ହେବାକୁ ଚାହୁଁଛ? କ'ଣ ଏମିତି ଅଛି ଯାହାଦ୍ୱାରା ଆପଣ କହିପାରିବେ କି ମୁଁ ମୋ ଜୀବନରେ କିଛି ହାସଲ କରିଛି? କ'ଣ ସେ ଗୋଟେ ଡିଗ୍ରୀ, କିଛି ଏଣ୍ଟ୍ରାନ୍ସ, କିଛି ପର୍ସନାଲ ଗୋଲ, ନିଜର ଲୁକ୍, ଫିଟ୍ ବଡି କି ନିଜର ବିଜନେସ୍, ୟୁଟ୍ୟୁବ ଚ୍ୟାନେଲ? କିଛି ତ ଏମିତି ଜିନିଷ ଅଛି ଯାହା ଆପଣ କରିବାକୁ ଚାହୁଁଛ। ଏବଂ ହଁ, ବାଧ୍ୟ ନାହିଁ କି ସେ ଗୋଟିଏ ଜିନିଷ ହୋଇଥିବ, ଗୋଟିଏ ଠାରୁ ଅଧିକ ବି ହୋଇପାରେ। କିନ୍ତୁ ବାଧ୍ୟ ଏଇଟା, ନିଜ ଗୋଲ ଥିବା ଦରକାର। ସେଥିପାଇଁ କାଗଜରେ ଲେଖି ନିଜକୁ ଏଇଟା ଜଣାଇବା ଦରକାର କି ମତେ ଏଇଟା ହେବାର ଅଛି। ନର୍ମାଲ ଲୋକମାନେ କ'ଣ କରନ୍ତି କି ଯୋଉ ସବୁ ଫାଲତୁ ଜିନିଷ, ନର୍ମାଲ ଜିନିଷ, ତାକୁ ନିଜ ଜୀବନର ସେଣ୍ଟର ପଏଣ୍ଟ ବନେଇଦେବେ। କିନ୍ତୁ ଯେଉଁଟା ସତରେ ଇମ୍ପୋର୍ଟାଣ୍ଟ, ଯେଉଁଥିରେ ସତରେ କାମ କରିବା ଦରକାର, ତାକୁ କରନ୍ତି ନାହିଁ। କିନ୍ତୁ ବିଗନର୍ସ ଗୋଲକୁ ସେଣ୍ଟର ପଏଣ୍ଟ ରଖନ୍ତି, ବାକି ଫାଲତୁ କାମକୁ ସାଇଡରେ ରଖିଥାନ୍ତି। ଅଲଗା କାମ କର କିମ୍ବା ନ କର, ତାକୁ ଫରକ ପଡ଼େ ନାହିଁ। ଭାଗବତ ଗୀତାରେ ଗୋଟେ ଭଲ ଲାଇନ ଲେଖା ହୋଇଛି, "Those who are commit to nothing are distract by everything." ତ ଆପଣଙ୍କର ଜୀବନ ତମର ଟାର୍ଗେଟକୁ ଘେରି ରହିବା କଥା। ଆପଣଙ୍କୁ ନିଜ ଜୀବନର ୱିନର ହେବାର ଅଛି, ତ ଆପଣଙ୍କର ସବୁ ଦିନର ଗୋଟିଏ ଗୋଟିଏ ଘଣ୍ଟା ସେଇ ଗୋଲକୁ ହାସଲ କରିବା ପାଇଁ ସେଟ୍ ହେବା ଦରକାର। ଆପଣଙ୍କୁ ନିଜର କାମ ସହିତ କନସିଷ୍ଟେନ୍ସି ରହିବା ଦରକାର। ଆପଣଙ୍କର ଗୋଲ ଆପଣଙ୍କୁ ସବୁ ଦିନ ଦିଶିବା ଦରକାର। ଆପଣଙ୍କୁ କୌଣସି ସାଙ୍ଗ ଦରକାର ନାହିଁ। ଫାଲତୁ ପାର୍ଟି, ଗେମିଂ, ବିଶ୍ରାମ, ସୋସିଆଲ ମିଡିଆ ସବୁକିଛି ବନ୍ଦ କରିବା ଦରକାର। ସେତେବେଳେ ଯାଇକି ଆପଣ ବଦଳିଯିବେ। ସେତେବେଳେ ଆପଣ ଦୁନିଆ ଆଗରେ ଆସିପାରିବେ। ଯେତେବେଳେ ଆପଣ କମ୍ପ୍ଲିଟ ଟ୍ରାନ୍ସଫର୍ମ ହୋଇଯିବେ, ସେତେବେଳେ ଆପଣଙ୍କର ବିଚାର ବଦଳିଯିବ। ସେତେବେଳେ ଆପଣଙ୍କୁ ପଶ୍ଚାତାପ ହେବ। ଆପଣଙ୍କୁ କୌଣସି କମନ ଜିନିଷ କରିବାକୁ ମନ ଲାଗିବ ନାହିଁ, ଯେଉଁଟା ଅନ୍ୟ ଲୋକମାନେ କରୁଛନ୍ତି। ଆପଣଙ୍କୁ ନିଶା ଲାଗିଯିବ କାମ କରିବାର। ନିଜ ଜୀବନ, ନିଜ ଭାବନାକୁ ନେଇ ବହୁତ ଖୁସି ହେବ। ଆପଣଙ୍କୁ ସେତେବେଳେ ଲାଗିବ କି ଆପଣ କେତେ ଛୋଟ ଜିନିଷ ଭାବିଥିଲେ। ଆପଣ ନିଜ ବିଚାର ଠାରୁ ବି ବଡ଼ ହୋଇଯାଇଥିବେ। ଆପଣଙ୍କୁ ଆପଣଙ୍କ କାମରେ, ଆପଣଙ୍କ ବିଚାରରେ ଶାନ୍ତି ମିଳିବ। କିନ୍ତୁ ଏଇଟା ହେବ ସେତେବେଳେ, ଯେତେବେଳେ ଆପଣ ଏଇ ପ୍ରୋସେସକୁ ଦେଖି ଯିବାକୁ ଚାହିଁବେ। କମେଣ୍ଟ କରିକି ଯାଅ, ଡେଟ୍ ଦେଇକି ଯାଅ, କେମିତି ଚାଲୁଛି ଆପଣଙ୍କ ଜୀବନରେ। କେବଳ କିଛି ମାସ ଦିଅ ନିଜକୁ। ଇଏ ଦିନ, ଇଏ ସପ୍ତାହ ଏମିତି ପଳାଇଯିବ, କିନ୍ତୁ ଆପଣ ଯେଉଁଟା ବାହାରିକି ଆସିବେ, ସେ ଗୋଟିଏ ନୂଆ ମଣିଷ ହୋଇଥିବ। ମୁଁ ଆଶା କରେ କି ଆପଣ ଏହା କରିପାରିବେ। I wish you.